ଗ୍ରାମରେ ସାହିକୁ ସାହି ବୁଲି ସଚେତନତା ବାର୍ତ୍ତା। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ପୋଲସରା ବ୍ଲକ ଚିରିକିପଡ଼ା ଶାସନ ଗ୍ରାମରେ, ଯାହାକି ଆଜିଠାରୁ ଗ୍ରାମରେ କରୋନାକୁ ସମ୍ପୂର୍ଣ୍ଣ ଭାବେ ହରାଇବା ପାଇଁ ସରପଞ୍ଚ ସୁଜାତା ସାହୁଙ୍କ ନେତୃତ୍ୱରେ ଗ୍ରାମରେ ସାହିକୁ ସାହି ବୁଲି ସଚେତନତା ବାର୍ତ୍ତା ଲୋକଙ୍କୁ ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସରପଞ୍ଚ ପ୍ରତିନିଧି ଚନ୍ଦ୍ରଭାନୁ ସାହୁ ପରିଚାଳନା କରିଥିବା ବେଳେ ଏଥିରେ ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ଏବଂ ବିଜୁ ଯୁବ ବାହିନୀର ଭଲ୍ୟୁଣ୍ଟର ଭାଇ ଏବଂ କୋଭିଡ୍ର ମନିଟରମାନଙ୍କର ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା ହାରିବ, ଚିରିକିପଡ଼ା ଶାସନ ଗ୍ରାମ ପଞ୍ଚାୟତ ଜିତିବ ସ୍ଲୋଗାନ ଦେଇ ଗ୍ରାମର ପ୍ରତ୍ୟେକ ସାହି ବୁଲିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।